ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଚିକେନ୍ ବିରିୟାନୀର ରେସିପି। ଆମେ ବିରିୟାନୀ ମସଲା ଗୋଟେ ରେଡ଼ି କରିବା। ତା ପାଇଁ ମୁଁ ଏଠି ନେଇଛି ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଲମରିଚ, କିଛି କସୁରୀ ମେଥି, ଜିରା, ଶୁଖିଲା ଲଙ୍କା 3ଟି, ଗୋଟା ଧନିଆ ସହିତ କିଛି ପାନମହୁରି। ଏସବୁକୁ ନେଇକି ଭଲସେ ରୋଷ୍ଟ କରିକି, ଭାଜିକି, ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ମସଲା ଯେଉଁ କଷିକି ରଖିଥିଲି ଚିକେନ୍ ପାଇଁକି, ସେଥିରେ ମୁଁ ପକାଇଦେବି ସେଇ ମସଲାକୁ। ଆସନ୍ତୁ, ଆମେ ବିରିୟାନୀ ରାଇସ୍ ରେଡ଼ି କରିବା। ବିରିୟାନୀ ରାଇସ୍ରେ ମୁଁ ଲେମ୍ବୁ ଚିପୁଡ଼ିଲି, ଗୋଟା ଫଳ ଲେମ୍ବୁ ମୁଁ ଚିପୁଡ଼ିଲି ସେଥିରେ। ତାପରେ ସେଥିରେ 2ଟି କଞ୍ଚା ଲଙ୍କା ଦେଲି, ଧନିଆ ପତ୍ର, ଗୋଲମରିଚ ଆଉ ଆମର ଡାଲଚିନି। ଭଲସେ କୁକ୍ ହେବା ପାଇଁ ଦେଇଦେବା। ବେଶୀ କୁକ୍ କରିବେନି, ଅଳ୍ପ ସିଝିବା ପାଇଁ ଦେବା, ମାନେ ଯେମିତି ଖିଲା ଖିଲା ରହିବ ରାଇସ୍ଟା। ବିରିୟାନୀ ରାଇସ୍ ବନେଇଲା ବେଳେ ସବୁବେଳେ ଧ୍ୟାନ ରଖିଥିବେ ରାଇସ୍ ଯେମିତି ବେଶୀ କୁକ୍ ନ ହୁଏ। ରାଇସ୍କୁ ମୁଁ ଏଠି ଛାଡ଼ିଦେଲି ଭଲସେ କୁକ୍ ହେବା ପାଇଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଲସେ କୁକ୍ ହେଇଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ମୋର ଏବେ ଆମର ରାଇସ୍ କୁକ୍ ହେଇଗଲାଣି। ତାପରେ ନେକ୍ସଟ ପ୍ରୋସେସ୍ ଆମେ ଯିବା ଲେୟାର କରିବା। ଲେୟାର ବନେଇବା ପାଇଁ ପ୍ରଥମେ ମୁଁ କିଛି ଭାତ ଗୋଟେ ପାତ୍ରରେ ଦେଇଦେବି, ବଡ଼ ପାତ୍ରଟେ ଯେଉଁଥିରେ ଆପଣମାନେ ଦମ୍ ଦେବେ ବିରିୟାନୀକୁ। ପ୍ରଥମେ କିଛି ଭାତରେ ଲେୟାର ଦେଇଦେବା। ତା ଉପରେ କିଛି ମସଲା ଚିକେନ୍ ହେଇକି ରହିଥିବା କଷାକୁ ସେଥିରେ ଉପରେ ଦେଇଦେବା। ଭଲସେ ଦେଇଦେବେ ଚାରିଆଡ଼େ। ତାପରେ ତାକୁ ଭଲସେ ସେଟ୍ କରିକି ତା ଉପରେ ପୁଣି ଆଉ ଗୋଟେ ଲେୟାର ଦେଲି ମୁଁ ଏଠି ଭାତର ଲେୟାର ଦେଲି। ପୁଣି ଭଲସେ ତାକୁ ସେଟ୍ କରିଦେବେ। ନେକ୍ସଟ ତା ଉପରେ ଭାଜିକି ରଖିଥିବା ଆମର ପିଆଜ, ଯେଉଁଟାକୁ ବାରିସ୍ତା କୁହନ୍ତି ବିରିୟାନୀରେ, ସେଇଟାକୁ ଆପଣମାନେ ଭଲସେ ସବୁଆଡ଼େ ପକାଇବେ। ତା ଉପରେ ଆପଣମାନେ ଧନିଆ ପତ୍ର ଦେବେ। ମୁଁ ଏଠି କିଛି କଲର୍ ୟୁଜ୍ କରୁନି, ଯେଉଁମାନେ ଚାହିଁବେ କଲର୍ ବି ୟୁଜ୍ କରିପାରିବେ, ଯାହା ଇଚ୍ଛା। ତାପରେ ପୁଣି ମୁଁ କ'ଣ କଲି ନା, ପୁଣି ଚିକେନ୍ କଷା ଯାହା ଥିଲା ପୁଣି ଉପରେ ପକାଇଲି। ପକାଇଲି, ଭଲସେ ଚାରିଆଡ଼େ ସେଟ୍ କରିବେ। ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ଭାତ ଦେଇଦେବେ, ଭଲସେ ତାକୁ ସେଟ୍ କରିବେ। ପୁଣି ଦେଖନ୍ତୁ, ଏଠି ମୁଁ ପୁଣି ଭାତକୁ ତା ଉପରେ ଲେୟାରିଂ କରିଦେଲି। ଭଲସେ ତାକୁ ସେଟ୍ କରିକି ତା ଉପରେ ପୁଣି ରଖିଥିବା ପିଆଜକୁ ମୁଁ ଉପରେ ଦେଲି, ଚାରିଆଡ଼େ ଭଲସେ ପକାଇଲି। ତା ଉପରେ ପୁଣି ଧନିଆ ପତ୍ର ପକାଇବା। ଏଠି କାଟିକି ରଖିଥିବା ଚୁନ ଚୁନ କରିକି ଧନିଆ ପତ୍ରକୁ ମୁଁ ଏଠି ପକାଇଲି। ତାପରେ ମୁଁ କ'ଣ କଲି ନା, କିଛି ଘିଅକୁ ମୁଁ ନେଇ ଉପରେ ସବୁ ପକାଇଦେଲି। ଚାରିଆଡ଼େ ଭଲସେ ଘିଅକୁ ଆମେ ଦେଇଦେବା। ବାସ୍, ହେଇଗଲା ଏଇ ତ ଆମର ପ୍ରୋସେସ୍। ତାପରେ ଆମେ ନେକ୍ସଟ ପ୍ରୋସେସ୍ ବିରିୟାନୀକୁ ଦମ୍ ଦେବା। 10 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେବା ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଆସିକି ଦେଖିଲି ମୋର ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି। ବହୁତ ଭଲସେ କୁକ୍ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଯେମିତି ଦେଖାଯାଉଥିଲା ଖାଇବାକୁ, ସେମିତି ଟେଷ୍ଟି ବି ଥିଲା। ଆଜ୍ଞା, ମୁଁ ଏଥିରେ କୌଣସି କଲର୍ ୟୁଜ୍ କରେନି। ଘରେ ବନାଉଛି ଯେହେତୁ, ମୁଁ ଚାହିଁଲିନି କିଛି କଲର୍ ଦେବା ପାଇଁ। କେବଳ ହଳଦୀ, ଲଙ୍କାଗୁଣ୍ଡ, କଲର୍ ଲଙ୍କା ବି ନୁହଁ, କଞ୍ଚା ଲଙ୍କା ବି ୟୁଜ୍ କରୁଛି ମୁଁ। ଆପଣମାନେ ଏମିତି ହେଲ୍ଦି ୱେରେ ବନାନ୍ତୁ, ଘରେ ଖାଆନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ମୁଁ ଏଇ ରେସିପିଟି ପ୍ରଥମ ଥର ବନେଇଥିଲି ଆଉ ପ୍ରଥମ ଥର ହିଁ ମୁଁ ଏତେ ଟେଷ୍ଟି ହେଇଥିଲା ଯେ ମୁଁ ନିଜେ ବି ଭାବିପାରୁନି ଏତେ ସୁନ୍ଦର ମୁଁ ବି ବନେଇପାରେ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ।